ଅନ୍ଲାଇନ୍ ଟୋକନ୍ ପ୍ରକ୍ରିୟାକୁ ବିରୋଧ କରି ସମ୍ବଲପୁରରେ ତାତିଲେ ଚାଷୀ। ସମ୍ବଲପୁରରେ ଚାଷୀଙ୍କ ଅଭିନବ ପ୍ରତିବାଦ। ଅନ୍ଲାଇନ୍ ଟୋକନ୍କୁ ବିରୋଧ କରି ସମ୍ବଲପୁର ଜିଲ୍ଲାର ଚାଷୀମାନେ ଧାନ ଅବସ୍ଥାରେ ଲୋଡ୍ ହୋଇଥିବା 5ଟି ଟ୍ରାକ୍ଟର ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ୍ ଗେଟ୍ ରଖି ଜିଲ୍ଲାପାଳଙ୍କୁ ଘେରିଛନ୍ତି। ଜିଲ୍ଲାପାଳଙ୍କୁ ଚାଷୀମାନେ ପୂର୍ବରୁ 72 ଘଣ୍ଟାର ମହଲତ ଦେଇଥିଲେ। ଆଜି ଦିନ 12ଟାରେ ମହଲତ ପୂରିବାରେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କ ନିରବତା ପ୍ରତିବାଦରେ ଶୋଭାଯାତ୍ରା କରି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାରିପଟୁ ଧାନ ବସ୍ତା ରଖି ଘେରାଉ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟ 6 ଘଣ୍ଟା ଘେରିବା ପରେ ମଧ୍ୟ ଜିଲ୍ଲାପାଳ ନା କୌଣସି ଜିଲ୍ଲାସ୍ତରୀୟ ଅଧିକାରୀ ଚାଷୀଙ୍କ ସହ ଆଲୋଚନା କରିନାହାନ୍ତି। ଧାନମଣ୍ଡି ଖୋଲିବାର 5 ଦିନ ହେବା ପରେ ମଧ୍ୟ ଗୋଟିଏ ବସ୍ତା ବି ଧାନ ବିକ୍ରି ହୋଇପାରିନାହିଁ। ଜିଲ୍ଲାପାଳ ଅଫିସ୍କୁ ଧାନ ଆଣିବା ସମୟରେ ପୁଲିସ୍ ଅଟକାଇଥିଲା। ତେବେ ପାଟିତୁଣ୍ଡ ହେବା ସହ ପୁଲିସ୍ ସହ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ନେତୃତ୍ୱରେ 4 ପ୍ଲାଟୁନ୍ ପୁଲିସ୍, ଗୋଟିଏ ସେକ୍ସନ୍ ଓଡ଼ିଶା ସ୍ୱତନ୍ତ୍ର ସୁରକ୍ଷା ବଳ ମୁତୟନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ୟାର ସମାଧାନ ହେଲେ ଆସନ୍ତାକାଲି ଜିଲ୍ଲାର 4ଟି ବିଧାୟକଙ୍କ ଘର ସମ୍ମୁଖରେ ଚାଷୀମାନେ ଧାନ ଗଦା କରି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେପର୍ଯ୍ୟନ୍ତ ଅନ୍ଲାଇନ୍ ଟୋକନ୍ ବ୍ୟବସ୍ଥା ବନ୍ଦ ହୋଇନାହିଁ, ସେପର୍ଯ୍ୟନ୍ତ ଧାନ ବିକିବେ ନାହିଁ ବୋଲି ଚାଷୀ ଧମକ ମଧ୍ୟ ଦେଇଛନ୍ତି।